ଧୀରେ ଧୀରେ ବସିବା। ବଜ୍ରାସନରେ ବସିପାରିଲେ ବସିପାରିବା, ନହେଲେ ଆମେ ଦଣ୍ଡାସନରେ ଦୁଇ ଗୋଡ଼କୁ ସିଧା କରି ବସିବା। ବର୍ତ୍ତମାନ ଆମେ ମାର୍ଜାରାସନର ବ୍ରିଦିଂ କରିବା, ବଜ୍ରାସନକୁ ଆସିବା। ଯେଉଁମାନେ ବଜ୍ରାସନକୁ ଆସିପାରିବେ ନାହିଁ, ସିଧାସଳଖ ଏହି ଅବସ୍ଥାକୁ ଆସିପାରିବା। ଆଣ୍ଠୁ ପାଖରୁ ଦୁଇ ହାତ ପାପୁଲର ବ୍ୟବଧାନ ଏକ ହାତ ରହିବ, ଏବଂ ଦୁଇ ଗୋଡ଼ ଆଣ୍ଠୁ ମଧ୍ୟରେ ବ୍ୟବଧାନ ମଧ୍ୟ ଏକ ହାତ ରହିବ। ହାତ ପାପୁଲି, ଆଣ୍ଠୁ ଏବଂ ଆମର ପାଦର ଆଙ୍ଗୁଳି ଗୋଟିଏ ସରଳ ରେଖାରେ ରହିବ। ବର୍ତ୍ତମାନ ଶ୍ୱାସ ନେବା ମୁଣ୍ଡ ଉପରକୁ ଏବଂ କମର ତଳକୁ, ଶ୍ୱାସ ଛାଡ଼ିବା ମୁଣ୍ଡ ତଳକୁ କମର ଉପରକୁ। ଦୁଇ, ମୁଣ୍ଡ ଉପରକୁ, ପୁଣି ଶ୍ୱାସ ଛାଡ଼ିବା ମୁଣ୍ଡ ତଳକୁ କମର ଉପରକୁ। ଶ୍ୱାସ ନେବା ମୁଣ୍ଡ ଉପରକୁ କମର ତଳକୁ, ଶ୍ୱାସ ଛାଡ଼ିବା ମୁଣ୍ଡ ତଳକୁ ନେବା କମରକୁ ଉପରକୁ କରିବା। ପୁରାପୁରି ଆମର ଧ୍ୟାନ ଏମିତି କିଛି ଅଭ୍ୟାସ କରିବା। ପୁରାପୁରି ଆମର ଧ୍ୟାନ ମେରୁଦଣ୍ଡ ଉପରେ ରହିବ, ଟେଲ୍ ବୋନ୍ରୁ ନେକ୍ ବୋନ୍ ପର୍ଯ୍ୟନ୍ତ, ଏବଂ ତାର ମୁଭମେଣ୍ଟକୁ ଧ୍ୟାନପୂର୍ବକ ଦେଖିବା। ବହୁତ ଧ୍ୟାନପୂର୍ବକ ଶ୍ୱାସ ପ୍ରଶ୍ୱାସ ସହିତ ମେରୁଦଣ୍ଡର ଚଳନାକୁ ଦେଖିବା, ଏବଂ ମେରୁଦଣ୍ଡରୁ ବାହାରିଥିବା ସ୍ନାୟୁଗୁଡ଼ିକ କିପରି ରିଲାକ୍ସ ହେଉଛନ୍ତି ତାକୁ ମଧ୍ୟ ଅନୁଭବ କରିବା। ଏମିତି କିଛି କରିବା ପରେ ବିଶ୍ରାମ ନେବା। ଏହି ଅବସ୍ଥାରେ ରିଲାକ୍ସ କରିବା। ଧୀରେ ଧୀରେ ଆମେ ପେଟ ଉପରେ ଶୋଇଯିବା ମକରାସନରେ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।